ହାଏ, ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଆଜି ଭିଡ଼ିଓଟି କରିବାର କାରଣ, ଗତକାଲି ଯାଇଥିଲି ମୁଁ ଏନ୍ଟିପିସି ଟିକେ। ତ ଏନ୍ଟିପିସିରୁ ଫେରିଲା ବେଳେ ଦେଖିଲି ଗୋଟେ ଠେଲାଟେ ଲାଗିଛି। ସେ ଠେଲାରେ ଦୁଇ ଚାରି ଜଣ ଲୋକ ଆଉ ଦୁଇ ତିନି ଜଣ ଝିଅ ବି ଖାଉଥିଲେ। ତ ମୁଁ ଭାବିଲି, ଏଠି ଲୋକ ଦୁଇ ଚାରି ଜଣ ଏମିତି ଖାଉଥିବେ, ମାନେ ମୁଁ ଏଠି ଖାଇଦେଲେ ସବୁ ଭଲ ହେବ। ତାପରେ ଭଲ ଜିନିଷ ବି ରଖିଥିଲା। ତ ମୋ ଗାଡ଼ିକି ମୁଁ ପାର୍କ କନା ଯାଇକି ଯେତେବେଳେ ମାଗେ, ବରା ଫରା ଟିକେ ଖାଇଦେବା ଆଉ କ'ଣ, ଯାଇକି ଯେତେବେଳେ ମୁଁ ମାଗିଛି ତାକୁ, ମୋ ପାଖରେ ଠିଆ ହେଇଥିବା ଗୋଟେ ପିଲା ତାକୁ ସାଇଡ଼୍ କରି ସେ ଝିଅଟା ଆସିକିରି ତା ପାଖରେ ଠିଆ ହେଲା। ଯେହେତୁ ମୁଁ ସେ ପିଲାର ଫ୍ରଣ୍ଟରେ ଖାଉଥିଲି, ସେ ମୋ ବି ଫ୍ରଣ୍ଟ ସହିତ ରହିଲା, ଫ୍ରଣ୍ଟକୁ ଫ୍ରଣ୍ଟ ରହିଲା। ତ କଥା ହେଲା, ମୁଁ ତାକୁ ଚିହ୍ନି ନଥିଲି, ଚିହ୍ନିନି କି ଜାଣିନି। ତ କଥାଟା ହେଲା, ମୁଁ ଯେତେବେଳେ ଜଷ୍ଟ ଗୋଟେ ବରା ଖାଇବା ଆରମ୍ଭ କରିଛି, ଖାଇକିରି ଇଆଡ଼େ ଟିକେ ଅନେଇଛି, ଇଆଡ଼େ ଆଡ଼େ କ'ଣ ଗାଡ଼ି ଆଉଛି କି କ'ଣ, ସେତେବେଳେ ସେ ଫ୍ରଣ୍ଟକୁ ଆସିକି ଯେଉଁ ଖାଉଥିଲା ଝିଅଟି, ଦେଖିବାକୁ ବହୁତ ସୁନ୍ଦର ଛୁଆଟି, ତ ହଠାତ୍ ମୋତେ ଏମିତି ଆଖି ମାରିଦେଲା। ଆଉ ତାପରେ ମୁଁ ବି ଡେରିଙ୍ଗିଆ ଛୁଆ, ଆଉ ମୁଁ ଆଉ କାହାକୁ ଡରିବାର ନାହିଁ। ତାପରେ ମୁଁ ଯାଇକିରି ହେଠୁ ଥରଟେ ଗଲା, ହେଠୁ ମୁଁ ଟିକେ ମୁହଁଟା ନଇଁଦେଲି। ତାପରେ ପୁଣି ଟିକେ ଖାଇଛି, ପୁଣି ହେଠୁ ସେ ହସିଦେଲା ଆଉ ଏମିତି ଏମିତି ଟିକେ ଠାରିଦେଲା। ହେଠୁ ମୁଁ ହେଠୁ ଡାଇରେକ୍ଟ ଆସିକି ତା ପାଖରେ ଠିଆ ହେଲି। ମୁଁ କହିଲି, ଆଉ କିଛି ନ କହିଲି, ପୁଣି ସେ ବରା ଦୋକାନୀକି ମାଗିଲି, ଦେର ବରା ଦୁଇଟା। ହେଠୁ ହଠାତ୍ ତା ଆଡ଼େ ଟିକେ ଯେମିତି ବାଜିଗଲା, ଖାଇଲା ବେଳକୁ ମୋ ହାତଟା ଟିକେ ବାଜିଗଲା। ହେଠୁ ସେ ଟିକେ ଟିକେ ଘୁଚିଗଲା। ତାପରେ ସିଏ ମୋତେ ଆଖି ଠାର ମାରିଥିଲା ନା, ମୁଁ ବି ତାକୁ ହେଠୁ ମୁରକିକି ଟିକେ ଏମିତି କରି ହସିକିରି ମାରିଦେଲି ଆଖି ଠାରଟା। ଆଉ ସେ ତ ହସିଦେଲା, ହସିଲା, କିନ୍ତୁ ଟିକେ ପରେ ପୁଣି ଯେମିତି ତା ପାଖକୁ ଟିକେ ପାଖେଇ ଗଲି, ପୁଣି ହାତଟା ଟିକେ ବାଜିଗଲା ଟିକେ। ତାପରେ ସେଠୁ ମୋତେ ଟିକେ ଏମିତି ଗାଲ ମୁଡ଼ିକିରି ନନସେନ୍ସ କହିଦେଲା, କହିଲା ନନସେନ୍ସ। ସେଠୁ ତା ପାଖରେ ଠିଆ ହେଇଥିବା ପିଲାଟି କହିଲା, କ'ଣ ହେଲା?